ନାଇଁ ବହୁତ ଭଲ ଆଜି ତୁମକୁ ଧନ୍ୟବାଦ ଦେବି ଅର୍ଗସ୍ ଟିଭିର ଏତେ ସୁନ୍ଦର କନକ୍ଲେଭ୍ ଆୟୋଜନ କରିଥିବାରୁ। ଆମ ଟୁରିଜିମ୍ଟା ଯେଉଁ ଜିନିଷ ଆଜି କଥା ଆସିଲେ ବଢ଼ିଆ କଥା, ଆମେ ଡିସ୍କସନ୍ ଆମେ ଶୁଣୁଥିଲୁ। ଆମେ ପୂର୍ବ ଦୁଇଟା ବି ମୁଁ ଡିସ୍କସନ୍ କନକ୍ଲେଭ୍ ଯାଇଥିଲି, ଆଜି ଭଲ ଲାଗିଲା ବହୁତ। ଯେଉଁ କଥା ଆସିଲା ଆମର ଆମର ପ୍ରକୃତରେ ଓଡ଼ିଶା ରିଲେଟେଡ଼୍ରେ ଆମ ରିଲିଜିୟସ୍ ଟୁରିଜିମ୍ଟା ହିଁ, ଆଉ ରିଲିଜିୟସ୍ ଟୁରିଜିମ୍କୁ କେମିତି ପ୍ରମୋଟ୍ କରାଯିବ କରାଯାଇପାରେ ସେଇଟା ଆମେ ଶୁଣିଲୁ, ଆଉ ବହୁତ ଭଲ ଲାଗିଲା। ତାକୁ ଆମେ ଚେଷ୍ଟା କରିବୁ କିପରି ଭାବରେ ଆମର ରାଜ୍ୟରେ ଲାଗୁ କରିବାକୁ, ପୁରୀ ହଉ, କୋଣାର୍କ ହଉ, ଲଳିତଗିରି ହଉ, ଖଣ୍ଡଗିରି ହଉ, ଭୁବନେଶ୍ୱର ହଉ, କଟକ ହଉ, ତାରାତାରିଣୀ ହଉ, ଆଉ ସମ୍ବଲପୁର ହଉ, ଆମର ଓଡ଼ିଶାର ଯେଉଁ ରିଲିଜିୟସ୍ ଟୁରିଜିମ୍କୁ କେମିତି ପ୍ରମୋଟ୍ କରାଯାଇପାରେ ଯେଉଁ କଥା ଆସିଲା ବହୁତ ଭଲ ଲାଗିଲା। ମାନେ ହେଇପାରିଛି, ଯେଉଁଟା ସକ୍ସେସଫୁଲ ଅଲରେଡ଼ି ରାଜ୍ୟରେ ହେଇଛି, ତାହେଲେ ଓଡ଼ିଶା କାହିଁ ନୁହଁ? ଆମେ ନିଶ୍ଚୟ ତାକୁ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିବୁ, ଆଉ ନିଶ୍ଚୟ ଚିନ୍ତା କରିବୁ, ଆଉ ଏଇ ଜିନିଷରେ କେମିତି ହେଇପାରିବ ପ୍ରଦେଶ କଂଗ୍ରେସ କମିଟି ରୂପରେ ବି ଆମେ ସେଇଟାକୁ ସ୍ଥାପନ କରିବୁ, ଆଉ ଓଡ଼ିଶା ଜନସାଧାରଣ ପାଖକୁ ବି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।